ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏକ ଛୋଟ ଭିଡ଼ିଓ ମାଧ୍ୟମରେ ଜୀବନଚର୍ଯ୍ୟା ଉପରେ କିଛି ଟିପ୍ସ ଦେବି। ଆଶା, ଏହା ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ଯଦି ଏହା ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିଯିବେନି। ଯଦି ସମାଜରେ ଆମେ ଏକ ସୁନ୍ଦର ଜୀବନଯାପନ କରିବାକୁ ଚାହୁଁଛୁ, ତାହେଲେ ଆମକୁ ବିଶେଷ କରି ଛଅଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସେ ଛଅଟି ଜିନିଷ ହେଲା ଚିନ୍ତା, ଭାଷା, କ୍ରୋଧ, ବ୍ୟବହାର, ଭାବନା ଏବଂ ଅହଙ୍କାର। ଏଇ ଛଅ ଗୋଟି ଜିନିଷକୁ ଯଦି ଆପଣ ନିଜର ନିୟନ୍ତ୍ରଣକୁ ଆଣିପାରିଲେ, ତାହେଲେ ନିଶ୍ଚିତ ଭାବରେ ଏକ ସୁନ୍ଦର ସରଳ ଜୀବନଯାପନ ଆପଣ ସମାଜରେ କରିପାରିବେ। ଏ ଛଅଟି ଜିନିଷ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସମୟରେ ଆପଣଙ୍କ ଆଗକୁ ଆସିଥାଏ ଏବଂ ଏହାର ଉପରେ ଆକୁ ଆମେ ବଶ କରିବା ଉଚିତ, ଆକୁ ଆମେ କଣ୍ଟ୍ରୋଲ କରିବା ଉଚିତ। ଯଦି ଆମେ ଆକୁ କଣ୍ଟ୍ରୋଲ କରିଦେଲୁ, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ସରଳ ସୁନ୍ଦର ଜୀବନଯାପନ ବିତେଇବୁ। ନମସ୍କାର, ଜୟ ହିନ୍ଦ।